की मांगे मैं पूरी करता हूँ। मेरी एक ही तो मांग रहती है कि सब्सक्राइब कर दो चैनल को। तो जिसने भी चैनल को सब्सक्राइब किया है उसको जय हिंद, जय भारत और दिल से सैल्यूट। ये इस तरीके का सैल्यूट। जिन्होंने सब्सक्राइब कर रखा है, जिन्होंने नहीं किया है कर दो यार आज। ସାନିଙ୍କୁ କୋଟିଏ ଟଙ୍କାର ସୁନା କଳସ ଦାନ କଲେ ନକ୍ବି ଈଶ୍ୱର କୁମ୍ଭୀର ଫେରାଇଲା ଶିଶୁର ମୃତଦେହ। ଆଜିର ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲ୍ ଟାଇଟଲ ଦୌଡ଼ରେ 8 ଦଳ। ସମ୍ଭମଙ୍କୁ ରାଷ୍ଟ୍ରୀୟ ବାଳ ପୁରସ୍କାର। ଶିମିଳିପାଳ କୂଳଡିହା ହଦଗଡ଼ ରାସ୍ତାରେ ହାତୀ କରିଡର। 7,500 ଏକର ଜମିରେ ସୃଷ୍ଟି ହେବ ସଂରକ୍ଷିତ ଜଙ୍ଗଲ। ସୁଟକେଶର ମୃତଦେହ ଉଦ୍ଧାର ଘଟଣାରେ ପତ୍ନୀଙ୍କ ସ୍ୱୀକାର, ନିର୍ଯାତନା ସହିବାରୁ ହତ୍ୟା କଲି। ସ୍ୱାମୀ ହଡ଼ୁଛନ୍ତି, ନେତା ଅଧିକାର ଆଚରଣ ସଂହିତା ଉଲ୍ଲଂଘନ ଉଦ୍ବେଗଜନକ। ପୀଡ଼ିତଙ୍କୁ ମିଳୁନି ନ୍ୟାୟ, ପୁଲିସ ଖାଉଛି କମିଶନ। ଗୃହ ରାଷ୍ଟ୍ରମନ୍ତ୍ରୀ। ଜାହାନିଆରେ ବୁଡ଼ି ପର୍ଯ୍ୟଟକଙ୍କର ମୃତ, ଜଣେ ନିଖୋଜ। ଅସ୍ତରଙ୍ଗ ବଣଭୋଜି ସାଜିଲା କାଳ। ବସ୍ଷ୍ଟାଣ୍ଡରେ ଜଳିଗଲା ଖଣ୍ଡଦାର କୁଇନ୍। ଖଣ୍ଡଗିରି ବଢ଼ୁଛି ଧାନ ଉତ୍ପାଦନ ପ୍ରସ୍ତାବରେ ପଣ୍ୟଗର। ରାଜ୍ୟରେ ବର୍ଷକୁ 17 ଲକ୍ଷ ଧାନ ଉତ୍ପାଦନ। IIM ସମ୍ବଲପୁର ICH ଦ୍ୱାରା ପରିକ୍ରମା ଦିବସ। ବିଶ୍ୱ ଦରବାରରେ ପହଞ୍ଚିବ ଓଡ଼ିଶାର ଅନୁଲିଖିତ 126ତମ ଜୟନ୍ତୀରେ ନେତାଜୀଙ୍କୁ ମାଲ୍ୟାର୍ପଣ। ଯୁବଶକ୍ତିର ପ୍ରେରଣାର ଉତ୍ସ ମୁଖ୍ୟମନ୍ତ୍ରୀ। ଅଙ୍ଗନବାଡ଼ି ରାଜ୍ୟସ୍ତରୀୟ ସମ୍ମିଳନୀ ପହିଲାରୁ ଶ୍ରମାୟୁକ୍ତ କାର୍ଯ୍ୟାଳୟରେ ଗଣଧାରଣା। କାଶ୍ମୀର ପଣ୍ଡିତଙ୍କ ପ୍ରତି ସରକାର ଅନ୍ୟାୟ କରୁଛନ୍ତି, ସର୍ଜିକାଲ ଷ୍ଟ୍ରାଇକର ପ୍ରମାଣ ନେଇ ଦିଗ୍ବିଜୟ। INS ଭଗୀରଥ ନୌସେନାରେ ସାମିଲ, ବିନା ବିମାନ ପରିଚାଳକ ଅଭଦ୍ରାମୀ, 2 ଯାତ୍ରୀ ଅଟକ। ପାକିସ୍ତାନରେ ଗୁରୁତର ବିଦ୍ୟୁତ୍ ସଂକଟ। ଇସଲାମାବାଦ ନେତାଜୀ ଓ ବୀର ସୁରେନ୍ଦ୍ର ସାଏଙ୍କ ମୁକ୍ତି ସଂଗ୍ରାମର ଆବିସ୍ମରଣୀୟ ଯୁଦ୍ଧ। ASI ପକ୍ଷରୁ ତୀର୍ଥ ପୁଷ୍କରିଣୀ ଗୁରୁତ୍ୱ। ବ୍ରହ୍ମେଶ୍ୱର ପରେ ପାପନ ଆଶ୍ବିନୀର ପୁନରୁଦ୍ଧାର। ଭୁବନେଶ୍ୱର ଛାତ୍ରଛାତ୍ରୀଙ୍କ ଉପରୁ ପରୀକ୍ଷାର ଚାପ ଦୂର କରିବା ପ୍ରୟାସ। KV 1 ଚିତ୍ରକଳା ପ୍ରତିଯୋଗିତା 5 ମନୋନୀତ। 4 ଦିନ ପରେ କୁମ୍ଭମେଳା, ସୁରକ୍ଷା କଡ଼ାକଡ଼ି। ଦିନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ। ଡଟଫେଷ୍ଟର ନବମ ସନ୍ଧ୍ୟା। ଫ୍ୟୁଜନ୍ ଟ୍ରାକରେ ନାଚିଲେ ଶେଷ ସନ୍ଧ୍ୟାରେ ନନ୍ଷ୍ଟପ୍ ଭୁବନେଶ୍ୱର। ସୁଯୋଗ ଅଛି, ପ୍ରୋତ୍ସାହନ ନାହିଁ। କନ୍ଧମାଳର ପର୍ଯ୍ୟଟନ ଶିଳ୍ପ ସ୍ଥାନ। ହାଇଟେକ୍ ହସ୍ପିଟାଲକୁ ଟାଇମ୍ସ ଆଇକନ୍ ଆୱାର୍ଡ। ପୃଥକ ସ୍ଥାନ। ଭିନ୍ନକ୍ଷମ T20 କ୍ରିକେଟ। ଓଡ଼ିଶା ଚମ୍ପିଆନ। ଶହୀଦନଗର ବଡ଼ ଥାନାର ବଦଳିର ମାନଚିତ୍ର। ଜନ୍ମପୀଠରେ ବୀର ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି। ଜାତୀୟ ଶିକ୍ଷାନୀତିରେ ସ୍ଥାନ ପାଇବେ ସୁରେନ୍ଦ୍ର ଧର୍ମେନ୍ଦ୍ର। ବିଧାନସଭାରେ ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ବେଆଇନ ଗୋରୁଚାଳନା, ଗାଡ଼ି ଜବତ, 70 ଧାରା। ମାରଣାସ୍ତ୍ର ଦେଖାଇ ଖସିଗଲେ 3। ଭଙ୍ଗା କୁଡ଼ିଆର ଦିଶୁଛି ଯୋଜନାର ଚିତ୍ର। ପ୍ରଧାନମନ୍ତ୍ରୀ ଅବଯୋଜନା ଅଯୋଗ୍ୟ ଶ୍ରମିକ ପ୍ରସଙ୍ଗ। ଆମେରିକାରେ 80,000 ଭାରତୀୟ IT କମ୍ପାନୀକୁ ଛଟେଇ। ଧାର୍ଯ୍ୟ ସମୟ ମଧ୍ୟରେ କୋରିଆ ନେଦରଲ୍ୟାଣ୍ଡର କ୍ୱାର୍ଟର୍ସ ଲଢ଼େଇ। ସ୍ପେନ୍ ବିପକ୍ଷରେ ଅଷ୍ଟ୍ରେଲିଆର ଫେଭରାଇଟ୍। 2022 ICC T20 ଏକାଦଶରେ ବିରାଟ, ସୂର୍ଯ୍ୟ ଓ ହାର୍ଦ୍ଦିକ। ଭାରତ ଓ ନ୍ୟୁଜିଲ୍ୟାଣ୍ଡ ତୃତୀୟ ଦିନିକିଆ ଆଜି। ସାଥୀ ଖେଳାଳିଙ୍କ ସେ ରିଷଭ ପନ୍ତଙ୍କ ଆଶୁଆରୋଗ୍ୟ କାମନା କଲେ ସମସ୍ତ ସାଥୀ। ରାହୁଲ ଆଥାଇଙ୍କ ବିବାହ ସମ୍ପନ୍ନ। ସିନିୟର ମହିଳା ଦିନିକିଆ ଟ୍ରଫି। ଝାଡ଼ଖଣ୍ଡଠାରୁ ଓଡ଼ିଶା ପରାସ୍ତ। ଓଡ଼ିଶା ବାଂଲା ରଞ୍ଜି ମୁକାବିଲା ଆଜିଠାରୁ। CK ନାୟକ ଟ୍ରଫି। ଆଶୁତୋଷଙ୍କ 9 ୱିକେଟ୍। ବରୋଦାର 492 ପରେ ଓଡ଼ିଶା 63ରେ 1 ୱିକେଟ୍। 4 ଦିନ ପରେ ପ୍ରସିଦ୍ଧ ମାଘମେଳା। ଅବହେଳିତ ହାଣ୍ଡିଭଙ୍ଗା ପୁଷ୍କରିଣୀ। ଚୋରାରେ ଧାନ ବିକ୍ରି ପରେ ଖୋଲିଲା ମଣ୍ଡି କୃଷ୍ଣପ୍ରସାଦ। ଐତିହ୍ୟ ଗ୍ରାମ ରଘୁରାଜପୁରରେ କଳା ମହୋତ୍ସବ। ପୁରୀ ସୁସ୍ଥ ସମାଜ ଗଠନରେ ଗଣମାଧ୍ୟମର ଭୂମିକା ଅତୁଳନୀୟ। ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ। କାଙ୍କଣ ଶିଖରରେ ଶ୍ରୀ ଜଗନ୍ନାଥ ଐତିହ୍ୟ ସମ୍ମିଳନୀ। ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ। ଟାଙ୍ଗୀ ଡାକଘରେ ଅଚଳ ଅବସ୍ଥା। ପୋଷ୍ଟମାଷ୍ଟର ନଥିବାରୁ ସବୁ କାମ ବନ୍ଦ। ରେଳ ଦୁର୍ଘଟଣା ମୁକାବିଲା ପାଇଁ ମକ୍ଡ୍ରିଲ୍। ଖୋର୍ଦ୍ଧା ଅଗ୍ନିଶମ ବିଭାଗ। ନଳକୂପ ସେପ୍ଟିକ୍ ଟାଙ୍କି ନିର୍ମାଣରେ ଅନିୟମିତତା। ବିକାଶ ନାଁରେ ଅର୍ଥ ଆତ୍ମସାତ। ଅଧାରେ ଅଟକିଛି ଐତିହ୍ୟ ବିକାଶ। ରଣପୁର ଗଡ଼। BBC T20 କ୍ରିକେଟ ଲିଗ୍ ୟୁନିୟନ ସ୍ପୋର୍ଟିଂ ଚମ୍ପିଆନ। ଆଜି ପାଇଁ ଏତିକି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ।